ସମସ୍ତଙ୍କୁ ଶୁଭ ସକାଳ। ଓକେ, ଆଜି ତୁମମାନଙ୍କ ପାଇଁ ପୁଣି ଗୋଟେ ଖୁବ୍ ସୁନ୍ଦର ଗଳ୍ପ, ମିଛୁଆ ରାଧୁଆ ଶୁଣିବା। ଆଚ୍ଛା, ଥରେ କ'ଣ ହେଇଛି, ରାଧୁଆ ବୋଲି ଗୋଟେ ପିଲାଟେ ଥିଲା। କିଏ ଥିଲା? ହଁ, ରାଧୁଆ ବୋଲି ଗୋଟେ ପିଲାଟେ ଥିଲା। ସିଏ କ'ଣ କରୁଥିଲା? ଜଙ୍ଗଲକୁ ଯାଉଥିଲା ଗାଈ ଚରେଇବା ପାଇଁ। ଜଙ୍ଗଲକୁ ଯାଉଥିଲା ଗାଈ ଚରେଇବା ପାଇଁ। ଯେତେବେଳେ ସେ ଜଙ୍ଗଲକୁ ଗାଈ ଚରେଇବା ପାଇଁ ଯାଉଥିଲା, ସେଠି କ'ଣ କରୁଥିଲା? ତାର ଜଙ୍ଗଲରେ ଗାଈମାନଙ୍କୁ କ'ଣ କରୁଥିଲା? ଗାଈମାନଙ୍କୁ ଦେଖାରଖା କରୁଥିଲା। ତାପରେ ଗଛ ମୂଳେ ବସିକି ବଂଶୀ ବଜାଉଥିଲା ଆଉ ଜଙ୍ଗଲରେ ଯେଉଁ ଫଳମୂଳ ତାକୁ ହିଁ ଖାଇ ଦେଉଥିଲା। ଦିନେ କ'ଣ କରିଛି ତାର, ସେ ମାନେ ସମସ୍ତଙ୍କୁ କହିଲା, ମୁଁ ଆଜି ଗୋଟେ, ତା ମୁଣ୍ଡକୁ ଗୋଟେ ଦୁର୍ବୁଦ୍ଧି ଆସିଲା ମଜା ଚଖେଇବା ପାଇଁ। କହିଲା, ଠିକ୍ ଅଛି, ଆଜି ଏମିତି ଗୋଟେ କାମ କରିବି, କିଛି ଗାଁ ଲୋକଙ୍କୁ ମଜା ଚଖେଇବି। ହେଲା, ସିଏ କ'ଣ କରିଛି? ଗଛ ମୂଳେ ବସିକି ବଇଁଶୀ ବଜଉ ବଜଉ ଡାକ ମାରିଦେଲା, "ଧାଇଁ ଆସ ହୋ, ଧାଇଁ ଆସ, ବାଘ ଖାଇଗଲା, ବାଘ ଖାଇଗଲା, ବାଘ ଖାଇଗଲା, ଧାଇଁ ଆସ ହୋ, ଧାଇଁ ଆସ।" ତାପରେ ଗାଁ ଲୋକ କ'ଣ କଲେ? କହିଲେ, "ଆରେ, ରାଧୁଆ ପାଟି ତ ଶୁଭୁଛି, କାହାକୁ ବାଘ ଖାଇଗଲା? ଚାଲ ଚାଲ ଚାଲ, ଦେଖିବା ରାଧୁଆ କ'ଣ ହେଲା ଅସୁବିଧାରେ, କ'ଣ ଅସୁବିଧାରେ ପଡ଼ିଛି, ବାଘ କାହାକୁ ଖାଇଗଲା?" ଦୌଡ଼ୁଛନ୍ତି। ଆଉ କିଏ ଦୌଡ଼ୁଛନ୍ତି? ଗାଁ ବାଲା ଦୌଡ଼ିକି ଆସିକି ଦେଖିଲେ। ଦେଖିଲା ବେଳକୁ କ'ଣ ହେଇଛି? ଗାଈମାନେ ମନ ଆନନ୍ଦରେ ଘାସ ଖାଉଛନ୍ତି ଆଉ କିଛି ଗାଈ ପାଣି ପିଉଛନ୍ତି। ତାପରେ ରାଧୁଆ ତାର କ'ଣ କରିଛି? ବଂଶୀ ବଜଉଛି। କ'ଣ କରୁଛି? କେମିତି ବଂଶୀ ବଜାନ୍ତି? ବଂଶୀ, ହଁ, ସେ ତାର ବଂଶୀ ବଜଉଛି। ହଁ, ଏଇଭଳିଆ ବଂଶୀ ବଜଉଛି। ତାପରେ ଗାଁ ବାଲା ଦେଖିଲେ, କହିଲେ, ଏଇଟା ତ ମିଛ କଥା। ଆସିକି ରାଧୁଆକୁ ପଚାରିଲେ, କହିଲେ, "ଆରେ ରାଧୁଆ, ତୁ ଆମକୁ ଏମିତି ମିଛ କଥା କହି କାହିଁ ଡାକିଲୁ?" ନା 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 ମୁଁ ଏମିତି ଗୋଟେ ମଜା କରୁଥିଲି ନା ଆଉ, ମୁଁ କ'ଣ ଜାଣିଛି ନା ତମେ ସବୁ ପଳେଇ ଆସିବ ବୋଲି? ନା, ଏମିତି କ'ଣ ସବୁ ମିଛ କହନ୍ତି? ଆଉ ମିଛ କହିଲେ ଦିନେ ନା ଦିନେ ତମେ ସେଇ ବିପଦରେ ପଡ଼ିବ। ଗାଁ ବାଲା ଭାରି ଅସନ୍ତୁଷ୍ଟ ହେଇକି ପଳେଇଲେ। ପଳେଇଲା ପରେ ରାଧୁଆ କ'ଣ କଲା? ଏମିତି ବାରମ୍ବାର ବାରମ୍ବାର ମିଛ କହିକି ସମସ୍ତଙ୍କୁ ଠକାଏ। ଦିନେ କ'ଣ ହେଇଛି ନା, ସତକୁ ସତ ଗୋଟେ ମହାବଳ ବାଘ ଆସିଛି। ମହାବଳ ବାଘ ଆସିକି ରାଧୁଆ ଗାଈକୁ ଖାଇ ଦେଇଛି। ଖାଇଲା ପରେ ରାଧୁଆ ଦେଖିଦେଇଛି, ଗଛ ଉପରକୁ ଚଢ଼ି ଯାଇଛି। ଡାକ ମାରିଲା। ଆଉ ଗଛ ଉପରେ ଯାଇକି ଡାକ ମାରିଲା, "ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ ଗାଁ ବାଲା ସମସ୍ତେ, ଆଉ ମହାବଳ ବାଘ ମୋ ଗାଈକୁ ଖାଇଯାଉଛି, ମୋତେ ବି ଖାଇଯିବ।" ଗାଁ ବାଲା ଆଉ ସମସ୍ତେ ଶୁଣିଲେ। ଶୁଣିଲା ପରେ କ'ଣ କଲେ? ଗାଁ ବାଲା ଆଉ କେହି ଆସିଲେ ନାହିଁ। ଗାଁ ବାଲା କହିଲେ, ଆଉ ରାଧୁଆଟା ପକ୍କା ମିଛୁଆ, ଆଜି ବି ମିଛ କହୁଥିବ, ଆଜି ବି ମିଛ କହୁଥିବ, ତେଣୁ ଏ ମିଛ ହେଇଥିବ। ଆଉ କେହି ଗାଁ ବାଲା ଆସିଲେନି। ଯେତେବେଳେ ଗାଁ ବାଲା ନ ଆସିଲେ, ବାଘ କ'ଣ କଲା? ରାଧୁଆକୁ ବି ଖାଇଦେଲା। ରାଧୁଆକୁ ଆଉ ରାଧୁଆ ଖତମ, ରାଧୁଆ ଖତମ ହେଇଗଲା। ତେଣୁ ଏଥିରୁ ଆମେ କ'ଣ ଶିଖିଲେ? କେବେ ମିଛ କହିବା ନାହିଁ। ପ୍ରମିସ୍ କର, ଆମେ କେବେ ମିଛ କହିବୁ ନାହିଁ। ମିଛ କହିଲା ମାନେ ବହୁତ ଅସୁବିଧାର ସମ୍ମୁଖୀନ ହବା। ମିଛ କହିଲେ ବହୁତ ଅସୁବିଧାର ସମ୍ମୁଖୀନ ହବା। କିଛି ବୁଝିଲ? କିଛି ବୁଝିଲ? କାଲିକି ଗପ କହିବ ସମସ୍ତେ। ଆଚ୍ଛା, ମୋ କଥାଟି ମଲ୍ଲି ଗପ କହିବି କାଲି।